ଏଇଟା ଚାଲବରା ବଲାଙ୍ଗୀର ଫେମସ ଯେନ୍ତି ଗାଇଜ ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ ତ ଦେଖିବାର ତମେ ଏଇଟା କଲେଜରେ ଯାଇଛୁ ଆର ମୋ ସାଙ୍ଗ ଦୁଇଟା ଆମକୁ ଭେଟ ପଡ଼ିଯାଇଛନ୍ ଆଉ ଆମେ ଆଜି କଲେଜ ଗୋଟେ କ୍ୟାମ୍ପରେ ଗୋଟେ ଗେମ୍ଟେ ଖେଳିମୁ ହେଲେ ଆଗ ଟୁଣେ ପ୍ୟାନ୍ ଟିକେ ଧରମୁ ଆର ଦୁଇ ଲୋକ ପ୍ୟାନ୍ ଧରିବେ ଆର ଦୁଇ ଲୋକ ତାହାକୁ ହସାବେ ତ ଚାଲ ଦେଖମା ଗେମ୍ କି ଜିତି କିଏ ହାରୁଛି ମୁଣ୍ଡା ମାଝିରେ ଗୋଟେ ରିଲେଟେସନ୍ ଗୋଟେ ଦୁଇ ଲୋକ ଆମେ ଡାକିଛୁ ହଁ ଏଇ ଦୁଇ ଲୋକ ଆମେ ଡାକିଛୁ ଆମକୁ ଖେଳାବାର ଲାଗି ତ ଚାଲ ପାର୍ଟି ଚାଲ ପ୍ୟାନ୍ ପିଇମୁ ତାଙ୍କର ସାଧିଆ ପାଲି ଆଉ ସୁପଡ଼ା ତ ଚାଲ ତେନା ପ୍ୟାନ୍ ଧରଲ ପ୍ୟାନ୍ ଧର ଯିଏ ଆଗ ଆଗରୁ ହସି ଦେଲ ନ ପ୍ୟାନ୍ ପୁଚକିଲା ବୋଲେ ହାରବ ଭଲସେ ଦେଖ ରେଡ଼ି କହିଲା କହବ ଚାରିଜନ ଅଛୁ ଇନେ ଦେଇପାରୁଥିବ ଆମର ପହିଲା ଦୁଇ ଲୋକ ପ୍ୟାନ୍ ଟୁଣେ ଧରବେ ଆର ଆମେ ତାକୁ ଯୁବକ ମାନେ କହିମୁ ଯିଏ ହସବା ଆଗ ପ୍ୟାନ୍ ଯିଏ ପକେଇଦେଲା ସେ ହାରବା ତାର ସେ ଦୁଇ ଲୋକ ଭିତରୁ ଯିଏ ହାରିଲା ଆମର ଦୁଇ ଲୋକ ଗୋଟେ ମ୍ୟାଚ୍ ହେବା ଆମର ଦୁଇ ଲୋକ ଯିଏ ଫେର ହାରିଲା ତାଙ୍କର ସାଙ୍ଗେ ଗୋଟେ ମ୍ୟାଚ୍ ହେବା ଯିଏ ଆଗ ପ୍ୟାନ୍ ପକାଲା ସେ ହାରବା ଆର ସେ ଚାରି ଲୋକ ଖାବା ନାଇଁ କଣ ସାର୍ A few moments later. ବୁନ୍ଦେ ବି ପଡ଼ିଲାନି କ୍ୟା ଡିସ୍କ୍ୱାଲିଫାଏ ହାତ ମୋର ଚପଲ କତରା ହେଇଛି ଅନଫର୍ଚୁନେଟଲି ମୁଁ ତ ହାରିଗଲି ନେକ୍ସଟ ଇ ଦୁହେ ଏହା କରବେ ପାଣ୍ଡା ଭରି ଦିଅ ଜଲ୍ଦି ଜଲ୍ଦି ଲେଟ୍ ନି କର ବବା ରେଡ଼ି ତ ହସାବାର ଲାଗି ତମେ ଏକଲା କାଫି ହୋ ମୋତେ ତ କିଛି କରବାର ନି ପଡ଼ି ଇହାଦେ ଏ ଫ୍ୟୁ ମୋମେଣ୍ଟସ ଲେଟର ଆହା କାଲ ସକାଳୁ ଜାହାନୋ ହାଲତ ହାଲତ ଦେଖି ପଡ଼ିଦେବ ବେଟଲା ବେଳେ ବେଟଲା ବେଳେ ଶୁଣ ତ ଫାଇନାଲି ସୁଜ୍ଞାନ ହାରିଲେ ସୁଜ୍ଞାନ ଫାଇନାଲ ରାଉଣ୍ଡ ହବା ସୁଜ୍ଞାନ ଭର୍ସେସ୍ ଶୁଭମ ତ ଦେଖମା ଏସିନ କିଏ ଜିତୁଛେ ଲେଟ୍ ଷ୍ଟାର୍ଟ ଚାଲ ପିଅ ଏଇଟା ଆମର ଅଜନ ତୋର ମଗେ A few moments later. ଫେଣ ପୁରା ବଲାଙ୍ଗୀର ଯାଇ ଲାଗି ପ୍ୟାନ୍ ରହିଯିବ ବଲାଙ୍ଗୀର
ইহাতে হাই গলি আর ইহাতে এই চারি লোক মগামি হাতে ও খাইবালে রেডি কাঁ হো খাইবালে রেডি তো অলওয়েজ হও চলো হারি গলি আকা করমা হালিয়া পালে তো মহরা খাই দম ওয়া কই যাও ডালা মানে তো হেতে হারি গলি আকা খাওয়াই পড়বা তো চলো লে খাইমা ও ওয়া কোনটা মাহির তো খাইজন গুড়ে রেলওয়ে স্টেশন আর গুড়ে সাধিয়া পালিরু এ ফিউ মোমেন্টস লেটার ଚାଲବରାରେ ଯେନ୍ଟା ଆମର ଫେମସ୍ ଚାଲବରା ଅଛେ ବଲାଙ୍ଗୀରର ତ ଆମେ ଏନ୍କିଟା ଖାଇଛୁ ଫେମସ୍ ଚାଲବରା ଯେନ୍ମାନେ ବଲାଙ୍ଗୀର ଜାଣିଥିବ କେତେ ଟେଷ୍ଟ ନଉଛି ଯେ ଚାଲ ଚାଲବରା ଖାଇଲ ଖର୍ଚ୍ଚା ପାଣି ପଇସା ଚାଉଳ କେନ୍ତା ଲାଗୁଛି ଚାଲବରା ଚାଲବରା ବଲାଙ୍ଗୀରର ଫେମସ୍ ଯେନ୍ଥିରେ କି ତାର ଖଟା ଲାଗି ବହୁତ ଫେମସ୍ ଦେହର କେତେ ଲୋକ ଏଇଟା ଖାଉଛନ୍ ଆଣିବି ଆମ ସାଙ୍ଗମାନେ ବି ଖାଉଛନ୍ ଦେଖିପାରୁଥିବେ ଏଇଟା ମାନେ ଚାଉଲବରା ଖାଉଛନ୍ ଏଇଟା ବଲାଙ୍ଗୀରର ସମସ୍ତଙ୍କ ଠାରୁ ଫେମସ୍ ଜାଗା ଯେନକି ଚାଉଲବରା ମିଳୁଛେ ତାର ଲୋକେସନ୍ ହେଲା ବୁଦ୍ଧ ଷ୍ଟାଚ୍ୟୁ ଛକ କିମ୍ବା ବାମନପଡ଼ା ଛକ କହିପାରବେ ଏ ଜାଗାରେ ଏଇଟା ମିଳୁଛେ ତ ୱାନ୍ସ ଭିଜିଟ୍ କରବେ ଖାଇବେ ଭଲ ଲାଗ୍ବା ତ ଆମେ ଏଇଟା ଖାଇସାରିଲୁ ଆଉ ଏହାଦେ ଆମେ ଯିବୁନ ଘରମାନଙ୍କୁ ଭଲ ଲାଗିଲା ସାମଙ୍କୁ ଭେଟ କଲୁ ଆଉ ବଲାଙ୍ଗୀର ଫେମସ୍ ଚାଲବା ଟେଷ୍ଟ କଲୁ ଯେମାନେ ବି ବଲାଙ୍ଗୀରରେ ହଉ କି ଆଉଟସାଇଡ଼ ବଲାଙ୍ଗୀର ଯେମାନେ ଦେଖୁଛନ୍ ସେମାନେ ସିଓର ବାହାନପଡ଼ା ଚାଲବା ଟେଷ୍ଟ କରିବେ ବହୁତ ଭଲ ଲାଗ୍ବା ତାର ଖଟାଲି ବହୁତ ଫେମସ୍ ନା ଟେଷ୍ଟ କେନ୍ ଭଲ ଅଛି ତ ପିଆଜି ଲାଗି ଅଟକି ନେଇପାରିବ ଦେଖ ଆମେ ଚାଲବରା ଖାଇଲୁ ସେମାନେ ପିଆଜି ଲାଗି ଏକ୍ସଟ୍ରା ଅଟକିଲେ ତାର ଖଟାଲି ଗୋଟେ ଭଲ ଲାଗେ ଟେଷ୍ଟ କରିବେ ଏଇଟା ମାଝବାଲି ଛକ ଯେନ୍ତାକି ସାଙ୍ଗ କହିଲେ ମାଝବାଲି ଛକ ଗଲା ହେଲେ ଆମର ବାହାନପଡ଼ା ରୁଟ୍ରେ ଆମର ବୁଦ୍ଧ ଛକ ନା ଅଛି ଆଉ ସିଓର ଟେଷ୍ଟ କରିବେ ଥ୍ୟାଙ୍କ ୟୁ ଲାଷ୍ଟ ଦେଖବାଲି ଭିଡ଼ିଓ ଭଲ ଲାଗିଲା ବୋଲେ ରାନ୍ତା ବ୍ଲଗ୍ ବଲାଙ୍ଗୀର ଦେଖବାର୍ ଲାଗି ଆମର ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଥ୍ୟାଙ୍କସ୍ ଫର୍ ୱାଚିଂ ଓ ସୁଜ୍ଞାନ ମୋର ପେମେଣ୍ଟ ଦେଇଦେବ ମନ ପଇସା ନିନୁ